ରେଜିଷ୍ଟ୍ରେସନ ହେଲା। ଷ୍ଟାଣ୍ଡିଂ କମିଟିର ଗତକାଲି ରିପୋର୍ଟ ଆସିଥିଲା ଯେ ଯେଉଁ ରେଜିଷ୍ଟ୍ରେସନ କରାଗଲା ସେଠି ମଧ୍ୟ ଚଞ୍ଚକତା କରାଯାଇଛି, କିନ୍ତୁ ଆପଣଙ୍କ ଅଞ୍ଚଳରେ ମଧ୍ୟ ଆଜି ଧାନ ପଡ଼ି ରହିଛି, ଚାଷୀମାନଙ୍କର ଧାନ ମଣ୍ଡିରୁ ଉଠିପାରୁନାହିଁ। ପ୍ରକୃତରେ ଏଠି ରାଜ୍ୟ ସରକାର ବାହାନା ଦେଖାଉଛନ୍ତି, କେତେବେଳେ କେନ୍ଦ୍ରକୁ ଦୋଷ ଲଦୁଛନ୍ତି ଏବଂ କେତେବେଳେ ଏଠି କହୁଛନ୍ତି ଯେ ନକଲି ଚାଷୀ କଥା ଉଠାଉଛନ୍ତି। ପଞ୍ଜୀକରଣ କଲା କିଏ? ପଞ୍ଜୀକରଣ କରିଛି ରାଜ୍ୟ ସରକାର। ଟୁକମ୍ ତିଆରି କରିଛି କିଏ? ରାଜ୍ୟ ସରକାର। ଚାଷୀ ସେ ଟୁକମ୍ ଭରସା ନେଇକି ତା ଧାନ ବିକ୍ରି କରିବ, କିନ୍ତୁ ଆଜି ତାଙ୍କ ଟୁକମ୍ ଲ୍ୟାପ୍ସ ହେଇଯାଇଛି, ତ ସେଥିପାଇଁ ପ୍ରକୃତରେ ରାଜ୍ୟ ସରକାର ଦାୟୀ। ସେଥିପାଇଁ ଆଜି ଆମ କୁଚିନ୍ଦା ଅଞ୍ଚଳରେ ଆଜ୍ଞା ସମସ୍ତ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡି ରହିଛି। ପ୍ଲାଷ୍ଟିକ ବସ୍ତା ଗୁଡିକର ଯୋଉ ଧାନ ଗୁଡିକ ଅଛି, ଖରାରେ ସେ ପ୍ଲାଷ୍ଟିକ ବସ୍ତା ଫାଟି ତଳେ ପଡିଗଲାଣି। ଆର ଏମ୍ସିର ନିଘା ନାହିଁ, ତାର ଯତ୍ନ ନେବ କିଏ? ଚାଷୀ ମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି। ଚାଷୀ ଆଶା କରି ରହିଛି ଯେ ଧାନ ବିକ୍ରି କଲେ ତାର ଋଣ ପରିଶୋଧ କରିବ, ଝିଅ ବାହାଘର କରିବ, ଆଗାମୀ ବର୍ଷ ପାଇଁ ଚାଷ ପାଇଁ ପ୍ରସ୍ତୁତ ହୋଇ ରହିବ। ପ୍ରକୃତରେ ଦେଖିବାକୁ ଗଲେ ରାଜ୍ୟ ସରକାର ହିଁ ଏଥିପାଇଁ ଦାୟୀ। ଜିଲ୍ଲା ୱାରି ପେଡ଼ି ପ୍ରକ୍ୟୁରମେଣ୍ଟ ମିଟିଂ ହେଇକି ତାର ଧାର୍ଯ୍ୟ ହଉଥିଲା, ଆଜି ଏମାନେ ଭୁବନେଶ୍ୱରରୁ ଟୋକନ ଜେନେରେଟ୍ କରୁଛନ୍ତି। କାହାର ଜମିରେ ଧାନ ପ୍ରସ୍ତୁତ ହେଲା, କିଏ ଧାନ କୋଉ ଚାଷୀ ଧାନ ତିଆରି କଲା? ଭୁବନେଶ୍ୱରରେ ଏସି ରୁମ୍ରେ ଥାଇକି ସେମାନେ ଡିସାଇଡ୍ କରିବେ? ଏଇଟା କ'ଣ ଚାଷୀ ନୀତି? ଏଇଟା ଚାଷୀ ନୀତି ନୁହେଁ, ଏଇଟା ଚାଷୀ ମାରଣା ନୀତି। ଚାଷୀ ରାଜରାସ୍ତାରେ ବୁଲୁଛନ୍ତି ଧାନ ବିକ୍ରି କରିବା ପାଇଁ। ସବ୍ କଲେକ୍ଟର ଅଫିସକୁ ଯାଇକି ଗୁହାରି କରୁଛନ୍ତି, ଆମ କୁଚିନ୍ଦା ଅଞ୍ଚଳରେ ସବ୍ କଲେକ୍ଟର ନାହିଁ, ଚାଷୀ ଗୁହାରି କରିବେ କାହାକୁ? ଏଭଳି ଅବସ୍ଥାରେ ଆଜି କୁଚିନ୍ଦା ଅଞ୍ଚଳର ଚାଷୀମାନେ ଅତିବାହିତ କରୁଛନ୍ତି। ଦୀର୍ଘ ଚାରି ମାସ ହେଲାଣି ଆଜ୍ଞା ମଣ୍ଡି ମାନଙ୍କରେ ଧାନ ପଡି ରହିଛି, ହଜାର ହଜାର ବସ୍ତା ଧାନ। କୋଣ ଅନୁକୋଣରେ ମଣ୍ଡି ଗୁଡିକ ଖୋଲି ଦେଇଛନ୍ତି, ଆରଏମ୍ସିର ଦେଖା ନାହିଁ। ଚାଷୀମାନେ ହଇରାଣ ହରକତ ହେଇ ଖରା ବର୍ଷା ଶୀତ ତାଙ୍କରେ ସେଠି ରାତି ଦିନ ରାତି ଜଗି ବସୁଛନ୍ତି।